ଏଠି କ'ଣ କରୁଛୁ? କିଛି ନାହିଁ, ସକାଳୁ ଟିକେ ନଈଆଡ଼େ ବୁଲି ଆସିଥିଲି। ଆଉ ତୁ ଇଆଡ଼େ କୁଆଡ଼େ ଆସୁଛୁ? ହେଲେ ଝୁଣ୍ଟି ପଡ଼ିଥାନ୍ତି। କଥା କ'ଣ କି, ଆରେ ଆମର ଏଇ ଗାଁ ପାଖକୁ ଜଣେ ଲୋକ ଆସିଛି, କହୁଛି କୁଆଡ଼େ ଭାରି ରୋଜଗାର ଦବ। ସେଇଥିପାଇଁ ତତେ ଡାକିବା ପାଇଁ ଆସିଥିଲି। ଚାଲୁନୁ ମିଶିକି ଯିବା। ରୋଜଗାର? କି ରୋଜଗାର ଦବ ବା? ତୁ ଆସେ, ମାତ୍ର 15 ମିନିଟ୍ ପାଇଁ। ତୁ ଆପେ ଆପେ ସବୁ ବୁଝିଯିବୁନି। ହଉ ହଉ, ଚାଲେ ଚାଲେ। ଏମିତି ଜାଗା ବୁଲେଇ ନେବି ତତେ, ପଛରେ ଶୋଧିବୁ ମତେ। କ'ଣ କହୁଛୁ କିରେ? ନାଇଁ କିଛି ନାହିଁ, ଚାଲିଯିବା। ଆଜି ରବିବାର, କେହି ଗୋଟେ ବକରା ମିଳିଲେନି। କେମିତି କେଜାଣି ଏ ସଂସ୍ଥା ଚାଲିବ। ଆଉ ଏଇ ହଉଛନ୍ତି ସେଇ ସାର୍। ଚାଲିଯିବା। ସାର୍ ନମସ୍କାର। ନମସ୍କାର। ସାର୍ ଏଇ ମୋ ସାଙ୍ଗ ଆସିଛି। ଆଉ କ'ଣ ରୋଜଗାର ବିଷୟରେ କହୁଥିଲେ, ତାକୁ ଟିକେ ବୁଝେଇ ଦିଅନ୍ତୁ। ଆସ ବସ, ଏଇଠି ବସ। ସାର୍ ସତରେ କ'ଣ ଆପଣ ରୋଜଗାର ଦଉଛନ୍ତି? ରୋଜଗାର? ମୋ ବାଆ ହାତର କାମ ପରା ସେଇଟା। ହଁ ପରା, ସାର୍ଙ୍କ ହାତରୁ ଏମିତି କେତେ ରୋଜଗାର ସକାଳୁ ସକାଳୁ ଧୋଇ ହେଇଯାଉଛି। ମାନେ କ'ଣ କହିଲ, ବୁଝିପାରିଲିନି। ନାଇଁ ମୋ ସାର୍, ଆପଣ କହିଲେ ବାଁ ହାତର କାମ ତ, ଆଉ ବାଁ ହାତରେ ଆପଣ ସକାଳୁ ଟିକେ ଝାଡ଼ା ଗଲା ପରେ ଛଅଞ୍ଚ ହେଇଯାଉଥିବେ ନା, ମୁଁ ସେଇଥିପାଇଁ କହିଲି କାଳେ ଧୋଇ ହେଇଯାଉଥିବ। ଭାରି ମଜାକିଆ ପିଲା ତମେ ଗୋଟେ। ସାର୍ ତା କଥା ଛାଡ଼ନ୍ତୁ, ମୋତେ ରୋଜଗାର ବିଷୟରେ ଟିକେ ବୁଝାନ୍ତୁ। ଆଉ ରୋଜଗାର ଏଇ ପିଲାଠୁ ଶିଖ। କ'ଣ ଥିଲା ଏଇ ପାଖରେ, ସାଇକେଲ ଚଢିକି ମତେ ଦେଖା କରିବା ପାଇଁ ଆସିଥିଲା। 2 ସପ୍ତାହ ଭିତରେ 4 ଚକିଆ ଚଢିଲାଣି। 4 ଚକିଆ? ଏଇ ନବା ମୋ ସହିତ ଚାଲି 2 କିଲୋମିଟର ଆଇଲା। ସବୁ କଥା କ'ଣ ଆଉ ଖୋଲିକି କହିବି? ବୁଝେ ସାର୍ଙ୍କଠୁ ବୁଝିଲା ପରେ ମତେ କହିବୁ। ସାର୍ ଟିକେ ଅଧିକ ହେଇଯାଉଛି, ଧରା ପଡ଼ିଯିବା। ଏଇ ପିଲା ଦେହରେ କପଡ଼ା ନଥିଲା, ମୋ ପାଖକୁ ଆସିଥିଲା। ଆଜି ଦେଖ କେତେ ବଢିଆ ବ୍ରାଣ୍ଡର ସବୁ କପଡ଼ା ପିନ୍ଧିଛି। ଏଇଟା ତ ଶଳା ମୁଁ ତାର 4 ବର୍ଷରୁ ଦେଖିଲିଣି। ନୂଆ କପଡ଼ା କ'ଣ? ମୁଁ ବାହାରେ ଯୋଉ କପଡ଼ା କଥା ସେ କଥା କହୁନି, ଭିତରେ ଦେଖ ଯୋଉ ଗେଞ୍ଜି ପିନ୍ଧିଛି, ସେ ଗେଞ୍ଜି ଗୋଟାକୁ 6000 ଟଙ୍କା। ସାର୍ ଆପଣ ଯେମିତି କଲେଣି, ଏ ସାଙ୍ଗ ମତେ ଆଜି ନଙ୍ଗଳା କରି ଘରକୁ ନବ। ମାନେ ସେ ଯଦି କହିବ ପୁଣି ଗେଞ୍ଜି ଦେଖା, ମୁଁ ପୁଣି ହେଲେ କପଡ଼ା ଟେକି ଗେଞ୍ଜି ଦେଖେଇବି ନା କ'ଣ? ଆପଣ ବି ଯାହା କହୁଛନ୍ତି। ଠିକ୍ ଅଛି ସାର୍, ମୋତେ ଟିକେ କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? ତା ପୂର୍ବରୁ ମତେ ଗୋଟେ କଥା କୁହ, ତମେ କ'ଣ ସ୍ୱପ୍ନ ଦେଖିଛ ଗୋଟେ ବଡ଼ ଘରେ ରହିବା ପାଇଁ? ସତ କୁହ, ତମେ କ'ଣ ସ୍ୱପ୍ନ ଦେଖିଛ ଗୋଟେ ବଡ଼ ଗାଡ଼ି ଚଢ଼ିବା ପାଇଁ? ଆଉ ଗୋଟେ କଥା ଭାବ, ତମେ କ'ଣ ସ୍ୱପ୍ନ ଦେଖିଛ ନିଜ ମା ବାପାଙ୍କୁ ନେଇ ବାହାରେ ବୁଲେଇବା ପାଇଁ? ସାର୍ ରାତିରେ ତ ନିଦ ନାହିଁ, ଆଉ ସ୍ୱପ୍ନ କୁଆଡ଼ୁ ଦେଖିବି? ମୋ ମାନେ ହଉଛି, ତମେ କେବେ ଆଶା ରଖୁଛ ନା ନାହିଁ ଏସବୁ ବଡ଼ କାମ କରିବା ପାଇଁ? ହଁ ସାର୍, 100% ଆଶା ରଖୁଛି। ତାହେଲେ ତମେ ଆସି ପହଞ୍ଚି ଯାଇଛ ଠିକ୍ ଜାଗାରେ। ଆଉ ମୁଁ ତମକୁ ୱେଲକମ୍ କରୁଛି ମୋର ନେଟୱାର୍କ ମାର୍କେଟିଂକୁ। ନେଟୱାର୍କ ମାର୍କେଟିଂ? ହଁ ନେଟୱାର୍କ ମାର୍କେଟିଂ, ଯୋଉ ମାର୍କେଟିଂ ରେ କି ଗୋଟେ ସାଧାରଣ ମଣିଷ ବି କୋଟିପତି ହେଇଯିବ ରାତାରାତି। ଠିକ୍ ତମର ସାଙ୍ଗ ପରି। ଦେଖ ତମ ସାଙ୍ଗ ଗୋଟେ ସାଧାରଣ ପିଲାରୁ ଏବେ କୋଟିପତି ହେଇଗଲାଣି ମାତ୍ର 2 ସପ୍ତାହ ଭିତରେ। ଏ ବାଇଆ ତାକୁ ବୁଝେଇବ କ'ଣ? ମୋର ଆଜି ଇଜ୍ଜତ ନେଇଗଲାଣି। ଏଇଠି ସାରେ ଓଭର ଆକ୍ଟିଂ ହେଇଯାଉଛି, ନିଜକୁ ଟିକେ ସମ୍ଭାଳ। ସୁନାର ଜୋତା, ସୁନାର ବେଲ୍ଟ, ସୁନାର ହାର, ସବୁ ସୁନାର ଗାଡ଼ି, 4 ଚକିଆ ଗାଡ଼ି, ଘୋଡ଼ା ସବୁ ଚଢିଲାଣି। ହଇରେ ଗୋଲା, ତୁ ଏତେ ସବୁ 2 ସପ୍ତାହ ଭିତରେ କରିଦେଲୁ, କାହିଁ ଗାଁରେ ତ କାହାକୁ କିଛି କହିନୁ? ଏଇଟା କ'ଣ ଗାଁରେ ବୁଲି ବୁଲି କହିବା ଜିନିଷ? ତତେ ଆଣିଲି, ତୁ ବୁଝୁ। ତୁ ବି ଯଦି ମୋ ଭଳିଆ କୋଟିପତି ହେଲୁ, ତୁ ପୁଣି ଆଉ ଜଣଙ୍କୁ ଆଣିବୁ ନା। ଆଚ୍ଛା ସାର୍, ଏ କୋଟିପତି ହବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ କି? କିଛି କରିବାକୁ ପଡ଼ିବନି, ତମେ ମାତ୍ର 15,000 ଟଙ୍କା ଦବ, ଆଉ କୋଟିପତି କରିବା ଦାୟିତ୍ୱ ଆମର। 15,000 ଟଙ୍କା ଦେବାକୁ ପଡ଼ିବ? ଏଇଠି ତମ ଭଳିଆ ପିଲାମାନେ ମାଡ଼ ଖାଇଯାଆନ୍ତି। ଆରେ ରିକ୍ସ ନେଲେ ସିନା ଆଗକୁ ବଢ଼ିବ। ଆଉ କ'ଣ 5,000 10,000 କାମ ହବ? 15,000 ଟଙ୍କା ଦବ, ତମକୁ 2 ସପ୍ତାହ ଭିତରେ ମୁଁ କୋଟିପତି କରେଇଦେବି। ମୁଁ ଆରେ ଏଇ ଗୋଲା, ମୋତେ ସତ କହ, ଇଏ କ'ଣ 15,000 ଟଙ୍କା ମାଗିଲାଣି? ତୁ କ'ଣ 15,000 ଟଙ୍କା ଦେଇକି 2 ସପ୍ତାହରେ କୋଟିପତି ହେଇଗଲୁ?
15,000 ଟଙ୍କା ମୁଁ ଦେଇଥିଲି ନା ଆଉ। ହଇରେ ଗୋଲା ତତେ କ'ଣ ଆମେ ଚିହ୍ନିନୁ? 5 ପଇସା ତୋ ପାଖରୁ ବାହାରିବନି, ତୁ ପୁଣି 15,000 ଟଙ୍କାକୁ ଦେଲୁ। ଆଉ ଇଏ ଯୋଉ କହୁଛି 4 ଚକିଆ ସୁନା ଜୋତା ସୁନା ବେଲ୍ଟ, ହଇରେ ଗୋଲା ମତେ ଏଠି କ'ଣ ବୋକା ବନେଇବା ଆଣିଛୁ କିରେ? ମତେ ଲାଗୁଛି ଏଇ ଯୋଉ ନେଟୱାର୍କ ମାର୍କେଟିଂ କରିକି ପଇସା ଠକିକି ନଉଛନ୍ତି, ମିଛରେ ରାତାରାତି ସ୍ୱପ୍ନ ଦେଖାଉଛନ୍ତି, ତୁ ମତେ ସେଇଆ କରିବା ପାଇଁ ଆଣିଛୁ। ଆଉ ଯାଉଛି ତମ କଥା ଗାଁରେ ସମସ୍ତଙ୍କୁ କହିକି ତମ ପାନେ ନ ଚଖେଇଲେ ହବନି। ତମ ଦ୍ୱାରା ଖରାଟେ ବି ସିଝିବନି। ସେ ବା ଆମ ଘର ପାଖ ପିଲା, ତାକୁ ଏତେ ବଢେଇ ଚଢେଇ କହିଲ, କଣ ଯେ ଅବସ୍ଥା କରିବ ସେ ଏବେ ମୋର। ତମ ବେପାର ଏବେ ତମେ ସମ୍ଭାଳ, ମୁଁ ଆଉ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି ରେ ବାବା। ତତେ ତ କହିଥିଲି ଭଲ ଗେଟଅପ୍ ନେଇକି ଆସିବୁ, ଟାଇ ଫାଇ ପିନ୍ଧି ବୁଟ୍ ଫୁଟ୍ ପିନ୍ଧି ଆସିବୁ। ତୁ କଣ ଏମିତି ଉପରେ ଗୋଟାଏ ପିନ୍ଧିଛୁ, ତଳେ କିଛି ନାହିଁ, ଏମିତି କଣ ଆସିଲେ ହବ? ଭାଗ୍ୟକୁ କହ ଉପର ଗୋଟେ ପିନ୍ଧିକି ଆଇଛି, ଯୋଉ ଭଳିଆ ପରିସ୍ଥିତି ଉପର ଖଣ୍ଡକ ବି ଆଉ ରହିବନି। ତମ ପାଇଁ ଏ ମିଛ ଆକ୍ଟିଂ କରି କରି ଲାଷ୍ଟକୁ ଲୋକ ମୋର ଏଇ ଉପର ଖଣ୍ଡକ ବି ନେଇକି ପଳେଇବେ। ଚାଲି ଆଜ୍ଞା, ମୋର ଏସବୁ ଦରକାର ନାହିଁ। ଯାଉଛି ଘରେ ଖାଇବି ପଛେ ଆଳୁ ପିଆଜ ଶାଗ ପଖାଳ, ନିଜ ପଛ ଆଗେ ନିଜେ ସମ୍ଭାଳରେ ବାବା। ନମସ୍କାର, ରହିଲି। ହଉ ଛାଡ, କଣ ଆଉ କରିବି, ଏଠି ତ ହେଲାନି, ଯାଏ ଆଉ କୋଉଠି ବକରା ଦେଖି ଫସେଇବି ଆଉ। ମୁଁ ହେଲି ଆପଣମାନଙ୍କର ପ୍ରିୟ ଗୋଲା, ମୋ ଦିଲ ପୁରା ଖୋଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ, ଗୁଡ୍ ବାଏ।